ରାତି ଅଧରେ ଓଡ଼ିଶା କଥା ବୁଝିଲେ ରେଳମନ୍ତ୍ରୀ ପଦାଧିକାରୀଙ୍କ ସହ ରେଳ ପ୍ରକଳ୍ପର ସମୀକ୍ଷା ଓ ଭବିଷ୍ୟତ ପାଇଁ ପ୍ରସ୍ତୁତ କଲେ ରୋଡ୍ମ୍ୟାପ୍ ଖୋର୍ଦ୍ଧା ଓ ବଲାଙ୍ଗୀର ରେଳପଥକୁ ଗୁରୁତ୍ୱରେ ରଖିଛନ୍ତି ରେଳମନ୍ତ୍ରୀ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଅଧରାତିରେ ପୂର୍ବତନ ରେଳପଥ ଅଧୀନରେ ଥିବା ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି ନିଜ ମନ୍ତ୍ରାଳୟରେ ବସି ଓଡ଼ିଶାର କେଉଁ ପ୍ରକଳ୍ପ କାର୍ଯ୍ୟ କେତେ ବାଟ ଆଗେଇଛି ସେ ନେଇ ବରିଷ୍ଠ ପଦାଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ମନ୍ଥର ଗତିରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକର ସମ୍ପର୍କରେ ଗୋଟି ଗୋଟି କରି ବୁଝିଛନ୍ତି 306 କିମିର ଖୋର୍ଦ୍ଧା ରୋଡ୍ ଓ ବଲାଙ୍ଗୀର ରେଳପଥ ଅଗ୍ରଗତିକୁ ମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି ଏହି ପ୍ରକଳ୍ପ କାର୍ଯ୍ୟ କେତେ ବାଟ ପର୍ଯ୍ୟନ୍ତ ଯାଇଛି ଓ କେଉଁଠି ଅଟକି ରହିଛି କ'ଣ ପାଇଁ ବିଳମ୍ବ ହେଉଛି ଆଦି ବିଷୟରେ ପଚାରି ବୁଝିଛନ୍ତି ସେହିପରି ଅନୁଗୁଳ ସୁକିନ୍ଦା ହରିଦାସପୁର ପାରାଦୀପ ତାଲଚେର ବିମଲାଗଡ଼ ଜୟପୁର ନବରଙ୍ଗପୁର ଓ ମାଲକାନଗିରି ନୂଆ ରେଳ ଲାଇନ୍ ନିର୍ମାଣର ସମୀକ୍ଷା କରିଛନ୍ତି ସେହିପରି ବଂଶପାଣିରୁ ଦୈତାରୀ ଟୋମାକାରୁ ଜଖପୁରା ସେହିପରି ବଂଶପାଣିରୁ ଦୈତାରୀ ଟୋମାକାରୁ ଜଖପୁରା ଓ ସମ୍ବଲପୁରରୁ ଟିଟଲାଗଡ଼ ଓ ଖୋର୍ଦ୍ଧା ରୋଡ଼ରୁ ବାରଙ୍ଗ ବିଜୟନଗରମରୁ ସମ୍ବଲପୁର ତାଲଚେରରୁ ସମ୍ବଲପୁର ରେଳବାଇ ଡବ୍ଲିଂ କାର୍ଯ୍ୟର ସମୀକ୍ଷା କରିଛନ୍ତି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଆଲଫାଜ୍